ଖାଲି ଯେ ପ୍ରସନ୍ନ ଦାସ ପାଣି ବିଷୟରେ କଥା ହେଉଛି ଆଲୋଚନା କରୁଛେ ତାହା ନୁହେଁ, ଏହା ସମସ୍ତଙ୍କର ଆଲୋଚ୍ୟ ବିଷୟ। ମୁଁ ଆଗରୁ ଆର୍ଟିକେଲ ଲେଖିଥିଲି ପ୍ରାୟ 7-8 ବରଷ ତଳେ। ଯାହା ବି ହଉ, ପାଣି ବିଷୟରେ ପେପରରେ ବି ଯେଉଁ ଦିଆ ହେଉଛେ, ଆମର ମ୍ୟୁନିସିପାଲିଟି ତରଫରୁ ଆମେ ପାଣି ଯୋଗାଉଛୁ ବିଭିନ୍ନ ପଡ଼ାକେ, ବିଭିନ୍ନ ଅଞ୍ଚଳକେ। ତାର ବ୍ୟବସ୍ଥା ଚାଲିଛି, ତାକେ ଆମେ ସ୍ୱାଗତ କରୁଛୁ। ତ ଯେନ୍ତା ଗୋଟେ ପେସେଣ୍ଟ ସିରିୟସ୍ ହେଲେ ଗ୍ଲୁକୋଜ୍ ଲାଇନ୍ ଉଲା ହେସି, ଏଟା ହେନ୍ତା କଥା ହେ। କିନ୍ତୁ ଆମେ କାଣା କର୍ମା ଆଗ୍କେ, ବନ୍ଧ କଟା ଯାହା ବରଗଡ଼ରେ ଅଛି ତାକେ ଆମେ ରିଜର୍ଭର ଭରିକିରି ଭାବବାକେ ପଡ଼ବା, ନୂଆ ଜିନିଷ କିଛି ନାଇଁ କହିବା। ବର୍ଷା ପାଣିକେ ରଖା ହେସି ସେଇ ବନ୍ଧ କଟାରେ, ବ୍ୟବହାର ତ ହଉଥିସି। ଯେନ୍ ବନ୍ଧ କଟାର ପାଣିରୁ ଆମେ ଆମର ନିଜର କୁଆଁକେ ପାଣି ପାଇସୁଁ, ବା ଅନ୍ୟାନ୍ୟ ଯେନ୍ ପାଇପ୍ ମାନେ ଇହାଦେ ଆମେ କରୁଛୁଁ, କୁଡ଼ୁଛୁଁ ବୋରିଂ ଫୋରିଂ, ସେନ୍କେ ପାଣିଟା ବି ଯାଇସି। ତ ବନ୍ଧ କଟା ତୁପି ହେଇଗଲାନ ବରଗଡ଼ର, ତାର କ୍ଷମତା କମ ହେଇଗଲାନ। ତ ବନ୍ଧ କଟାରେ ପାଣି ଯେନ୍ତା ବହୁତ ପରିମାଣରେ ରହିବା, ତାର ବ୍ୟବସ୍ଥା ବନ୍ଧ କଟା ବରଗଡ଼ ଅଞ୍ଚଳର ବା ପୌର ଅଞ୍ଚଳର କରିବାକେ ପଡ଼ବା। ସେଟା କିଏ କରିବେ କାଣା କରିବେ ସେଟା ଆପଣମାନେ ବୁଝିବେ। ଆଉ ଶେଷ କଥା କେତେ କହିବା, ସେ ଦନ୍ତାଣି ଦୁଇଜଣ ପାଣି ଆଇବା ଆଇବା, ସେଟା କାରଣ ଆମର PhD ପାଣି ଯେଉଁ ଆସୁଛି କାରଣ ନାଇଁ ଆଇବା, କାରଣ ସେଟା ବି ଆଇବା। କିନ୍ତୁ ବନ୍ଧ କଟା ଥାଉ, ବନ୍ଧ କଟା ହେଉଛି ରିଜର୍ଭର, ତାକେ ଆମେ କୁଡ଼ି କରି ତାର କ୍ଷମତାକେ ବଢ଼େଇ କରି ଆମକୁ ପାଣି ବର୍ଷା ମାସରେ ଥର ବର୍ଷା ନାହିଁ ତାକେ ରଖବାକେ ପଡ଼ବା। ଏବଂ ଯେନ୍ ଯେନ୍ ବନ୍ଧ କଟା ଶୁଖିଯାଇଛି କେନ୍ତା କିସ୍ମେ ତାଙ୍କୁ ଫେର ପାଣି ଭରି ପାର୍ମା ସେଟା ଭାବମା, କାରଣ ଆମର ଆଗରୁ ଯାହା ସବୁ ହଉଥିଲା ସେ କଟାକେ ଆମେ ଆର୍ କେନ୍ ପଡ଼ିଆ କର୍ମା, ଆର୍ କେନ୍ଟା କାଣା କର୍ମା, କାହାକେ ଫୁଟବଲ ପଡ଼ିଆ କର୍ମା, କେନ୍ ବନ୍ଧ ଶୁଖି ହେଇଥିଲା ଯେ 10 ବରଷ ତଳେ ଏଇଟାକେ ତ ଷ୍ଟେଡ଼ିୟମ କର୍ମା ବୋଇଲେ ବି ଏଇଟା ବି ଆଲୋଚନା ହେଇଥିଲା। ତ ଷ୍ଟେଡ଼ିୟମ କର୍ମା କାଣା କର୍ମା ଦୁସରା କଥା, ହେ ବନ୍ଧ କଟାକେ ବଞ୍ଚାବାର ଅଛେ, ବଞ୍ଚାବା ସେଟା ସମସ୍ତଙ୍କର ଦାୟିତ୍ୱ। ଆଏ ଆମର ଦେବେଶ ଆଜ୍ଞା ଅଛନ୍, ଦେବେଶ ବାବୁ ଆଜ୍ଞା ମାନେ MLA ଦୃଷ୍ଟିରୁ ପ୍ରଶାନ୍ତ ବାବୁ ଅଛନ୍, ପ୍ରଶାସନିକ କ୍ଷେତ୍ରରେ କାମଟା ହେବା। ଆଉ ପାଣି ବ୍ୟବହାର କରିବାଟା ଆମର ଉପରେ ନିର୍ଭର କରୁଛି, ଯେ ନିଜକୁ ନିଜେ ନାଇଁ ବୁଝେ, ଯେନ୍ତା କହୁଥିଲେ ଆମର ଶଙ୍କର ପାଣିଟା ଛାଡ଼ିକିରି କେନ୍ତା କିସମ ନାଟକ କରୁଛୁଁ ଆମେ ମାନେ କାଠି କଲା ବେଲ୍କେ ତିନ୍ ଟିନ୍ ପାଣି ପଡ଼ୁଛି କାଠି କରୁସୁଁ ଗୋଡ଼େ ପାଣିତି ହେଇଯାଇସି ନା, ଆମେ ଚଲେଇଥିସୁଁ ବେସିନ୍ରେ ଅପବ୍ୟବହାର ହେଉଛି। ତ ପାଣି ଆମର ରିଜର୍ଭର ହିସାବରେ ରଖବାକେ ପଡ଼ବା, ଦୂଷିତ ଜଳ ବିଶୁଦ୍ଧ ଜଳ ତ ବିଭାଗ କରିବାକେ ପଡ଼ବା। ପ୍ରତ୍ୟେକ ବନ୍ଧରେ ପାଣି ରହିବା ସେ ଦୂଷିତ ଆକାରରେ ରହିବା ହିଁ ରହିବା, ସହଜରେ ସଫା ନାଇଁ କରିବେ, ସବୁ ପାଣି ଦୂଷିତ ହେ, ତାକେ ଆମକୁ ଯୁଗବାକେ ପଡ଼ବା। କେନ୍ତା କିସମ ଦୂଷିତ ନାଇଁ ହେବା, ସବୁ ବନ୍ଧକେ ଯୁଗି ନାଇଁ ହୁଏ, ହଜାର ଶହ ଶହ ବରଷ ଧରିକରି ସେହି ମନା ବନ୍ଧର ଆଳିରେ ରଣଖରା ନାତି ଅଜା ପୁଅ ବେଲୁ କି ରଣଖରା ବି ହେଇଥିବା ଆସିକରି ବନାଡ଼ିନୁ ସେ ରାନ୍ଧୁଥିଲେ, ଖାଉଥିଲେ, ପିଉଥିଲେ, କୁସା ବିକୁଥିଲେ, କେବେ ମନା ବନ୍ଧ ଖରାପ ନାହିଁ। ସେନୁ ପାଇଖାନାର ପାଣି ପକାମା, ସେଥିରେ ପାଣି ଆମେ ନେମା, ମନା ବନ୍ଧର ନାଁଟା ମନା ବନ୍ଧ ଥିଲା ତ ସେଟା ତାକେ ହେନ୍ତା ନାଁ ଦିଆ ହେଇଥିଲା। ସବୁ କାମର ଲାଗି ମନା ଖାଲି ଖାଇବାର ପିଇବାର ଲାଗି ରଖା ହେଇଥିଲା, ସେ ବାଟେ ଗଲାକେ ବାଧୁଛି। ପୁର୍ଣ୍ଣି ବନ୍ଧ ବହୁତ ବଡ଼ ବନ୍ଧ ହେ, ତଲିପଡ଼ାର ଇମ୍ପୋର୍ଟାଣ୍ଟ ବନ୍ଧ ଥିଲା ପୁର୍ଣ୍ଣି ବନ୍ଧ, ସେ ନୀଲି ଥାଉ ନାଇଁ ଯେ ନୀଲି କିଛି ଭାବବାର ନାଇଁ, ନୀଲି ବନ୍ଧ ବି ନୀଲି ଥିଲା ସେନୁ ଆମର ସେ ପ୍ରଫୁଲ୍ଲ ଦାଦାଙ୍କର ବ୍ୟାକ୍ ସାଇଡ଼୍ର ଜଣେ ବନ୍ଧଟା ନୀଲି ଥିଲେ ବି କିଛି ଅସୁବିଧା ନାହିଁ ନ। ବନ୍ଧ ପାଣି ରହୁ, ପାଣି ରଖବାର ବ୍ୟବସ୍ଥା ହେବାର କଥା ବରଗଡ଼ ଟାଉନରେ, ଏଇଟା ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ହେ। ଏବଂ ବନ୍ଧରେ ପାଣି ରହୁ, କେମିତି ରହିବା ତାର ବ୍ୟବସ୍ଥା ହଉ।